ଦିବ୍ୟାଙ୍ଗମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ସ୍ଥାନୀୟ ଗାନ୍ଧୀ ଛକ ଜରାନୀ ମୁଣ୍ଡାଠାରେ ଥିବା ସାଇ ମନ୍ଦିର ପରିସରରେ ଦିବ୍ୟାଙ୍ଗମାନଙ୍କୁ ନେଇ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସାରା ଓଡ଼ିଶାରେ ଥିବା ଜିନା ଇସ୍କା ନାମ ହେର ସଂସ୍ଥାର ଦ୍ୱିତୀୟ ପ୍ରତିଷ୍ଠା ଦିବସରେ ଝାରସୁଗୁଡ଼ା ଜିଲ୍ଲା ବୃନ୍ଦାବନ ସ୍ଥିତ ଦିବ୍ୟାଙ୍ଗ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ନାଚ ଗୀତ, ରଙ୍ଗୋଲି ପ୍ରଭୃତି କରିଥିଲେ। ଏହି ସଂସ୍ଥାର ନିର୍ଦ୍ଦେଶକ ବବନ ସିଂ, ପ୍ରତିଷ୍ଠାତା ସଭାନେତ୍ରୀ ଅନ୍ୱେଷ ପାଢ଼ୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବଲାଙ୍ଗୀରର ଦୁଃଖୀଶ୍ୟାମ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ପ୍ରାୟ 100 ଜଣ ଛାତ୍ରଛାତ୍ରୀମାନେ ସାଇ ମନ୍ଦିରର ନିକଟରେ ପହଞ୍ଚିବା ପରେ ଜିନା ଇସ୍କା ନାମ ହେ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଓଡ଼ିଶା ପଣ୍ୟାଗାର ନିଗମର ଅଧ୍ୟକ୍ଷ ଅନୁପ କୁମାର ସାଏ, କମଲ ସାହୁ, ମହେନ୍ଦ୍ର ମହାପାତ୍ର, ସୁଧାଂଶୁ ବାଳା ମୁଦୁଲି ସମ୍ମାନିତ ଅତିଥି ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ସୁକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ଦେଖନ୍ତୁ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ, ଯୋଉଟା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ। ସେଥିରେ ହସ ଅଛି, ଖୁସି ଅଛି, ନାଚ ଅଛି, ଗୀତ ଅଛି, ମନୋରଞ୍ଜନ ଅଛି ଓ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଅଛି। ମୋର ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ ଆପଣମାନେ ଜିନା ଇସିକା ହେ ର ଏଇ କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଯୋଗ ଦେଇ ସେ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଓ ନିଜେ ମଧ୍ୟ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗ ଦେଇ ନିଜକୁ ଧନ୍ୟ କରନ୍ତୁ। ଜୁହାର। ନିଶ୍ଚିତ ରୂପେ ଆସିବେ। ସମସ୍ତଙ୍କୁ ନମସ୍କାର। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।